ଆନ୍ଧ୍ର ଜମି ମାଫିଆମାନେ ଆଦିବାସୀଙ୍କୁ ଢାଲ କରି ଆଦିବାସୀଙ୍କ ଜମିକୁ ଅକ୍ତିଆର କରି ନେଉଛନ୍ତି। ଏନେଇ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୋଗୁପାଡୁ ପଞ୍ଚାୟତର ଆଚପା ଗ୍ରାମରେ ଅନୁଷ୍ଠିତ ଆଦିବାସୀ ମେଳିର ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଅନୁଷ୍ଠିତ ଏହି ଆଦିବାସୀ ମେଳିରେ ମହାମାରୀ କରୋନା ନିମନ୍ତେ ସାମାଜିକ ଦୂରତା ଓ ମାସ୍କ ପରିଧାନ କରିବା ସହ ସରକାର ଆଦିବାସୀ ଲୋକମାନଙ୍କ ନିମନ୍ତେ ଅନେକ କିଛି ଯୋଜନା ମାଧ୍ୟମରେ ଆଦିବାସୀଙ୍କ ଜୀବିକା ଜୀବନରେ ଉନ୍ନତି ନିମନ୍ତେ କାର୍ଯ୍ୟ କରୁଥିବା ବେଳେ ଆନ୍ଧ୍ର ଜମି ମାଫିଆମାନେ ଆଦିବାସୀଙ୍କୁ ଢାଲ କରି ଆଦିବାସୀ ଜମିକୁ ଅକ୍ତିଆର କରି ନେଉଛନ୍ତି। ଆଦିବାସୀମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରି ଆନ୍ଧ୍ର ଜମି ବେପାରୀମାନେ ଆଦିବାସୀଙ୍କ ଜମିକୁ କମ୍ ମୂଲ୍ୟରେ କ୍ରୟ କରି ମାଲେମାଲ ହେବା ସହ ନିକଟରେ ରହିଥିବା ସରକାରୀ ଜମି ଅଧିଗ୍ରହଣ କରୁଥିବା ଅଭିଯୋଗ କରିଛନ୍ତି। ସେହିପରି ଆନ୍ଧ୍ରରେ 1 ଏକର ଜମି ପିଛା 1 କୋଟି ଟଙ୍କା ରହିଥିବା ବେଳେ ଆଦିବାସୀଙ୍କ ପାଖରେ 2ରୁ 3 ଏକର ଜମି ରହିଥିବା ବେଳେ ଏକର ପିଛା 10,000 ତଥା ସ୍ୱଳ୍ପ ମୂଲ୍ୟରେ ଜମି କ୍ରୟ କରି ପାଖରେ ଲାଗି ରହିଥିବା ସରକାରୀ ଜମିକୁ ମାଡ଼ି ବସି ଅକ୍ତିଆର କରିବା ଫଳରେ ଆଦିବାସୀ ଲୋକେ କ୍ଷତିଗ୍ରସ୍ତ ହେବା ସହ ଭବିଷ୍ୟତ ପିଢ଼ି କିପରି ଜୀବିକା ନିର୍ବାହ କରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ଆଦିବାସୀଙ୍କ ମଧ୍ୟରେ ବିଭିନ୍ନ ସମ୍ପ୍ରଦାୟ ସୃଷ୍ଟି କରି ଅଣ ଆଦିବାସୀ କହି ବିଭ୍ରାନ୍ତି ସୃଷ୍ଟି କରି ଜମି କ୍ରୟ କରି ନେଉଯାଉଥିବା ଆଦିବାସୀ ଲୋକମାନେ ମତ ପ୍ରକାଶ କରିଥିଲେ। ଯଥାଶୀଘ୍ର ଆଦିବାସୀ ସମାଜ ପକ୍ଷରୁ ସରପଞ୍ଚଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇ ଆଦିବାସୀ ଲୋକଙ୍କ ତାଲିକା ପ୍ରକାଶ କରି ବିଧାୟକ ଓ ଜିଲ୍ଲାପାଳଙ୍କ ଏକ ରିପୋର୍ଟ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଆଗାମୀ ଦିନରେ ଆଦିବାସୀ ଜମିକୁ ଅନ୍ୟ କୌଣସି ସମ୍ପ୍ରଦାୟର ଲୋକଙ୍କୁ ବିକ୍ରୟ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହାର ସମାଧାନ ଦିଗରେ ପଦକ୍ଷେପ ନିଆଗଲେ ଆଗାମୀ ଦିନରେ ଆଦିବାସୀମାନେ ରାଜରାସ୍ତାରେ ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛନ୍ତି। ଆମର ଆନ୍ଧ୍ରା ଓଡ଼ିଶା ବର୍ଡ଼ର, କିନ୍ତୁ ଏଇଟା ହେଉଛି ଓଡ଼ିଶା। କିନ୍ତୁ ଆମ ଗରିବ ଆଦିବାସୀମାନଙ୍କ ଜମି ଆନ୍ଧ୍ରାର ଜମି ମାଫିଆ ଆସି କମ୍ ମୂଲ୍ୟରେ କିଣୁଛନ୍ତି ଏବଂ ସେହି ପାଖରେ ଯଦି ସରକାର ମାନେ ଜଙ୍ଗଲ ଜମି ଥିବ, ସେ ଆକ୍ରମଣ କରୁଛନ୍ତି, ସେ ଜମି ମଧ୍ୟ ଦଖଲ ନେଇଯାଉଛନ୍ତି। ଏବଂ ଆଦିବାସୀ ଲୋକ କିନ୍ତୁ ସେମାନେ କିପରି ଅଣଆଦିବାସୀ ଲୋକ ଆଦିବାସୀ ଜମି କିଣୁଛନ୍ତି, ସେଇଟା ହିଁ ଆମର ବିଷୟ ଜାଣିବା ପାଇଁ ୟା ଗୋଟିଏ ଆଦିବାସୀ ମିଟିଂ ଗୋଟିଏ କରି କରି ସରକାରଙ୍କୁ ଜଣାଇବା ନିମନ୍ତେ ଆମେ ସବୁ ସମାଜରେ ଦେଇଛୁ। ଏହି ବୈଠକରେ ନବୀନ ପିପୁଳି, ବିଶ୍ୱମ୍ବର ପାତିକା, ପ୍ରକାଶ କଣ୍ଡାଗରି, କାନ୍ତାରାଓ ନିମାଲା, ରାମଶଙ୍କର ମାଣ୍ଡାଙ୍ଗି, ସୁଖଦେବ ମାଣ୍ଡାଙ୍ଗି, ନାଗେଶ୍ୱର ପାତିକା ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ରାମନାଗଡ଼ାରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।